ଓଡ଼ିଶାରେ ରହିଛି 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି। ଏଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁ। କିନ୍ତୁ ଓଡ଼ିଶାରେ ରହିଥିବା ବେଳାଭୂମି ଆଜି କେଉଁଠି ନା କେଉଁଠି ବିପଦରେ ପଡ଼ିଥିବାର ଚର୍ଚ୍ଚା ହେଉଛି। ଏଥିପାଇଁ ଆଜି ହେଉଛି ବିଶ୍ୱ ମହାସାଗର ଦିବସ। କିନ୍ତୁ ଅନ୍ତତଃ ଆମେ ଏଇ ଗୋଟିଏ ଦିନ ଆଶା କରିଥିଲୁ ପ୍ରଶାସନ ସମୁଦ୍ର କୂଳର ସ୍ୱଚ୍ଛତା ଉପରେ ଦୃଷ୍ଟି ଦେବ, ପଦକ୍ଷେପ ଦେବ। କିନ୍ତୁ ସେଭଳି ଚିତ୍ର ଆଜି ଦିନ ତମାମ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିଲାନି। କିନ୍ତୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସମୁଦ୍ର ସଫା ପ୍ଲାଷ୍ଟିକ ମୁକ୍ତ ଉଦ୍ଦେଶ୍ୟରେ ମଧ୍ୟ ସମୁଦ୍ରରେ ପଡ଼ିଥିବା ଅନାବନା ପ୍ଲାଷ୍ଟିକକୁ ସଫା କରିଥିବା ଚିତ୍ର ଆମେ ଦେଖିଲେ। ଇଏ ହେଉଛି ବାସ୍ତବରେ ରାମଚଣ୍ଡୀ, ଅର୍ଥାତ୍ ଇଏ ହେଉଛି ଇକୋ ରିଟ୍ରିଟ୍ର ସ୍ଥାନ, ଯେଉଁ ଜାଗାରେ କି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଆସିକି ସମୁଦ୍ର ସଫା କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ କିଭଳି ପ୍ଲାଷ୍ଟିକ ମୁକ୍ତ କରାଯିବ ଅଞ୍ଚଳକୁ, ସେ ଦିଗ ପ୍ରତି ଦୃଷ୍ଟି ଦେଇଛନ୍ତି। ଏବଂ ବାସ୍ତବରେ ଇଏ ଚିତ୍ର ହିଁ ବୟାନ କରୁଛି, ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତର୍କ ଅଛନ୍ତି, ଯଦି କଲେଜ ଛାତ୍ରଛାତ୍ରୀମାନେ ଏଥିପ୍ରତି ସଚେତନ ଅଛନ୍ତି, ସରକାର କାହିଁ ନୁହନ୍ତି? ଇଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଥମେ ଆଲୋଚନା କରିବା ଭାଇ, ଯେତେବେଳେ ଆପଣମାନେ ଆସିଛନ୍ତି ଅନୁଷ୍ଠାନ ପକ୍ଷରୁ, ଆପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ, ଆପଣଙ୍କ କେଉଁ ଅନୁଷ୍ଠାନ ଏବଂ ଗୋଟିଏ ଉଦ୍ଦେଶ୍ୟ ଆମେ ଯାହା ଦେଖୁଛେ ପ୍ଲାଷ୍ଟିକ ମୁକ୍ତ ହେବ ବେଳାଭୂମି କେମିତି, ଇଏ ଗୋଟିଏ ଉଦ୍ଦେଶ୍ୟ, କେଉଁ ଅନୁଷ୍ଠାନ ଆପଣଙ୍କର ଉଦ୍ଦେଶ୍ୟ ସବୁ କ'ଣ ରହିଛି? ଦୀର୍ଘ 40 ବର୍ଷ ହେବ ଆମର ପଣ୍ଡା ଟ୍ରାଭେଲ ମାର୍ଟ, ତ ଆମର ଟ୍ରାଭେଲର୍ସଙ୍କ ସହିତ ସମ୍ପର୍କ ଗଢ଼ି ଆସୁଛି। ତ ଆମର ଏଠିକାର ଯେଉଁ ଟ୍ରାଭେଲର୍ସ ଆସୁଛନ୍ତି, ପର୍ଯ୍ୟଟକ ଯେଉଁଠୁ ବି ବାହାରୁ ବି ଆସୁଛନ୍ତି, ଓଡ଼ିଶାରୁ ହେଉ ବାହାରୁ ବି ହେଉ, ତ ସେଇ ପର୍ଯ୍ୟଟକମାନଙ୍କ ପାଇଁ ଏଇ ସୁନ୍ଦର ପରିବେଶଟା ଆମେ କେମିତି ବଜାୟ ରଖିବା, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। ଆଉ ସେକେଣ୍ଡ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେଉଁ ମରିନ୍ ଆନିମଲ୍ସ ରହୁଛନ୍ତି ଏଠିକାର, ଯେଉଁ ପ୍ଲାଷ୍ଟିକ ପ୍ରଦୂଷଣ ହୋଇକି ତ ମରିନ୍ ଆନିମଲ୍ସଙ୍କ ଉପରେ ଯେଉଁ ଇଫେକ୍ଟ ପଡ଼ୁଛି, ତ ତାଙ୍କୁ କେମିତି ଆମେ ବଞ୍ଚାଇ ରଖିବା। ଆଉ ଥାର୍ଡ ଉଦ୍ଦେଶ୍ୟ ଆମର ଯେଉଁଟା ରହିଲା ଯେଉଁ ଇକୋ ରିଟ୍ରିଟ୍ ସିଷ୍ଟମଟା ଯେଉଁଟା ରହୁଛି, ଯାହାଫଳରେ କି ଆଉ ଗୋଟେ ଜିନିଷ ହେଉଛି ଏଠିକାର କିଛି ମତ୍ସ୍ୟଜୀବୀମାନେ ବି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି ଏଇ ଏଇ ସମୁଦ୍ରରୁ। ତ ଆଜି ଯେଉଁ ବିଶ୍ୱ ସାମୁଦ୍ରିକ ଯେଉଁ ଦିବସ ଅଛି, ତ ଆମର ମୋଟିଭ୍ ରହିଲା ପଲ୍ୟୁସନ୍, ଯେଉଁ ପ୍ଲାଷ୍ଟିକ ପଲ୍ୟୁସନ୍ ସେଇଟା ଦୂରେଇ ରଖିବା, ଆଉ ସେଇଟା ନିହାତି ଭାବରେ ଆମେ ପୁରା 100% ବନ୍ଦ କରିବାର ଆମେ ଚେଷ୍ଟା ଚଲେଇଛୁ। କେବଳ ଗୋଟିଏ ଜାଗାରେ ନାହିଁ କି ରାମଚଣ୍ଡୀରେ ନାହିଁ, ଆମର ଏବେ 7ଟା ଜାଗାରେ ଅଛି। ତ ପଣ୍ଡା ଟ୍ରାଭେଲ ମାର୍ଟ ଚେଷ୍ଟା କରିବ ଆଜି ନୁହଁ, ତ ଆଗାମୀ ଦିନମାନଙ୍କରେ ବି ଚେଷ୍ଟା କରିବ କି ସେ ଏଇ ଯେଉଁ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ପାଇଁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କେଉଁ ଅନୁଷ୍ଠାନ, ଆପଣ ଯେଉଁ ଆଜି ବିଶ୍ୱ ମହା ଯେଉଁ ସାଗର ଦିବସ ରହିଛି, ଏଥିପାଇଁ ଆପଣ ଆସିକି ଆମେ ଦେଖିଲେ ଇକୋ ରିଟ୍ରିଟ୍ ସ୍ଥାନ ହେଉ, ରାମଚଣ୍ଡୀ ହେଉ, ବିଭିନ୍ନ ସ୍ଥାନରେ ଆପଣମାନେ ମଧ୍ୟ କ୍ଲିନେସ୍ କାର୍ଯ୍ୟକ୍ରମ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ଆଜ୍ଞା, ୟୁଥ୍ ଫର୍ ସଷ୍ଟେନେବିଲିଟି ତରଫରୁ ଆଜି ଇଣ୍ଟରନ୍ୟାସନାଲ ଓସେନ୍ ଡେ, ବିଶ୍ୱ ମହାସାଗର ଦିବସ ରେ 6ଟା ଜାଗାରେ କରାହେଉଛି, ଏଣ୍ଟାୟର ଓଡ଼ିଶା, ଦୀଘା ଏବଂ ବିଶାଖାପାଟନମ୍ ବି ଇନକ୍ଲୁଡ଼ ହେଇଛି, 6-7 ଜାଗାରେ ହେଉଛି। ଏତିକି କି ଆମେ ସଚେତନ କରାଇବୁ ନଟ୍ ଓନ୍ଲି ସରକାର, ବଟ୍ ଯେଉଁମାନେ ଟ୍ରାଭେଲର୍ ବି ରହିଛନ୍ତି ତାଙ୍କୁ କି ଆପଣ ଆସନ୍ତୁ, ପିକନିକ୍ କରନ୍ତୁ, କିନ୍ତୁ ବେଳାଭୂମିକୁ ପଲ୍ୟୁସନ୍ କରନ୍ତୁ ନାହିଁ। ପ୍ଲସ୍ ସରକାର ଆଉ ଟୁରିଜିମ୍, ଏସ୍ପେଶିଆଲି ଓଡ଼ିଶା ଟୁରିଜିମ୍ ଏବଂ ଆମର ସରକାର ପାଖରେ ଏହା ଅନୁରୋଧ କି ଆପଣ ପ୍ଲାଷ୍ଟିକ ଫ୍ରି, ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଫ୍ରି ବିଚ୍ ସାଇଟ୍ ଡିକ୍ଲେୟାର କରନ୍ତୁ। କେବଳ ବ୍ଲୁ ଫ୍ଲାଗ୍ ନୁହଁ, ସବୁ ବିଚ୍କୁ ଏଇଭଳିଆ ମାନ୍ୟତା ଦିଅନ୍ତୁ ଯେମିତିକି ପ୍ଲାଷ୍ଟିକ ପଲ୍ୟୁସନ୍ ନ ହଉ, କାହିଁକିନା ଆଜି ଆପଣ ଦେଖିଲେ ଅଲିଭ୍ ରିଡ୍ଲେ ଟୋଟାଲ ଗୋଟେ ଏଇ ବିଚ୍ରେ ଅଲରେଡି ଅଲିଭ୍ ରିଡ୍ଲେ ଟୋଟାଲଟା ମୃତ୍ୟୁବରଣ କରିଛି, କାରଣ କ'ଣ ହେଇଥାଇ ପାରେ? ଦେଖନ୍ତୁ, ବହୁତ ସାରା କାରଣ ରହିଛି। ଆପଣ ଏଇଠି ସବୁ କାଚ ପଡ଼ିଛି, ଲୋକମାନେ ଆସିକି ମଦ ବୋଟଲ ପକାଇକି ଯାଉଛନ୍ତି, ସେ କାଚରେ ତା ଗୋଡ଼ କଟିଗଲା, ସେ ଅଣ୍ଡା ଦେଇପାରିଲାନି, ତା ବେକ କଟିଗଲା, ସେଇଟା ହେଇଗଲା, ସେ ପ୍ଲାଷ୍ଟିକ ଖାଇଦେଉଛନ୍ତି, ନେଟ୍ରେ ଅଟକି ଯାଉଛନ୍ତି, ସେମାନେ ଅଣ୍ଡା ଦେଇପାରୁନାହାନ୍ତି। ବିଭିନ୍ନ ଆମର ନେଷ୍ଟିଂ ସାଇଟ୍ ରହିଛି ଓଡ଼ିଶାରେ, ସେଟାକୁ କନଜର୍ଭ କରିବାକୁ ପଡ଼ିବ, ପ୍ରିଜର୍ଭ ରହିବାକୁ ପଡ଼ିବ। ସାମୁଦ୍ରିକ ଜନ୍ତୁ ତ ବିପଦରେ ଏବଂ ସମୁଦ୍ର ଉପରେ ନିର୍ଭର କରୁଥିବା ଲୋକେ ତ ବିପଦରେ, ତେବେ ସରକାର କରୁଛନ୍ତି, ତେବେ କ'ଣ ପ୍ରଶ୍ନ ଉଠୁଛି ମନରେ? ତ ଡେଫିନେଟଲି ଯେହେତୁ ଆମର ଗୋଟେ କୋଷ୍ଟାଲ ବେସ୍ଡ ଇକୋନୋମି ଓଡ଼ିଶାର ରହିଛି, ଆମେ କୋଷ୍ଟାଲ ଏରିଆ ଉପରେ ଧ୍ୟାନ ଦେଉଛୁ, ଆମର ନିହାତି ଭାବରେ ଅନୁରୋଧ ରହିବ କି ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ସ, ପ୍ଲାଷ୍ଟିକ ପଲ୍ୟୁସନ୍, କାଚ ପଲ୍ୟୁସନ୍, ଇରେଗୁଲାର ଅନରେଗୁଲେଟେଡ୍ ଟୁରିଜିମ୍, ଯେଉଁ ସବୁ ଜିନିଷ ଗୁଡ଼ା ପ୍ରୋବ୍ଲେମ ଗୁଡ଼ା ରହିଛି, ତାକୁ ଫୋକସ୍ ରଖିକି ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ। କିଭଳି ଭାବରେ ସମୁଦ୍ର ସୁରକ୍ଷିତ ରହିବ, କିଭଳି ଭାବରେ ସମୁଦ୍ର କୂଳଗୁଡ଼ିକ ସୁରକ୍ଷିତ ଭାବରେ କ୍ଲିନ୍ ରହିବ, ତାପରେ ଦୃଷ୍ଟି ଦେବାର ମଧ୍ୟ ସରକାର ଆବଶ୍ୟକ ରହିଛି ବୋଲି ମଧ୍ୟ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଦାବି କରୁଛନ୍ତି। ମ୍ୟାଡ଼ାମ୍, ଆମେ ଦେଖିବା, ଯଦି ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ପାଖାପାଖି 480 କିଲୋମିଟର ବେଳାଭୂମି ରହିଛି, ଆମେ ଯାହାକୁ ନେଇ ଗର୍ବ କରେ କି ଆମ ପାଖରେ ମାନେ ଅପୂରଣୀୟ ସମୁଦ୍ର ରହିଛି, ଆମେ ବ୍ୟବହାର କରିବା ଉପଯୋଗୀ ରହିଛି, କିନ୍ତୁ ଆମେ କେଉଁଠି ନା କେଉଁଠି ବ୍ୟବହାର କରିପାରୁନୁ। ଯଦି ଆପଣମାନେ ବୁଝୁଛନ୍ତି କ୍ଲିନ୍ନେସ୍ ରଖିବା ଆବଶ୍ୟକ ରହିଛି, ତ କାହିଁକି ସରକାର କାହିଁ ବୁଝୁନାହାନ୍ତି? ନିବେଦନ ସରକାରଙ୍କୁ କ'ଣ ରହିବ? ସରକାରଙ୍କୁ ନିବେଦନ ଏତିକି ରହିବ କି ଯେତିକି କଥା ଭୋଟ ଦେଲାବେଳେ ସେ କହୁଛନ୍ତି, ତ ସେଇ ସବୁ ପ୍ରମିସେସ୍ ପ୍ଲିଜ୍ ସେମାନେ ପୂରଣ କରନ୍ତୁ ୱିଦିନ୍ ଦ ଟାଇମ୍ ଫ୍ରେମ୍ ଅଫ୍ 5 ଇୟର୍ସ, ନଟ୍ ଜଷ୍ଟ ଭୋଟ ପୂର୍ବରୁ ଆଣ୍ଡ ଭୋଟ ପରେ, ସେଇଟା ଫାର୍ଷ୍ଟ ରହିବ। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍ ବ୍ଲୁ ଫ୍ଲାଗ୍ ବିଚ୍ ହେଉଛି, ବିଚ୍ ୱି ଆର୍ ଭେରି ପ୍ରାଉଡ଼ ଅଫ୍, ବଟ୍
ତା ଛଡ଼ା ଆଉ ଯେତେ ଅଣ୍ଡର ରେଟେଡ୍ ବିଚେସ୍ ଅଛନ୍ତି, ମୁଁ ଯେତେ ଫିଲ୍ମ ଫ୍ରାଟର୍ନିଟିରୁ ଆସୁଛି ତ ଆଇ ଉଡ୍ ସେ କି ସିନେମା ଟୁରିଜିମ୍ ଇଜ୍ ଅଲ୍ସୋ ୱାନ୍ ଆସ୍ପେକ୍ଟ ଯେଉଁଟା ଆମେ ଏକ୍ସପ୍ଲୋର୍ କରିନାହାନ୍ତି। ଓଡ଼ିଶାରେ ଏତେ ବିଚେସ୍ ଥାଉ ଥାଉ କା ଆମେ ଯଦି ଗୋଆ ଯିବା ସୁଟ୍ କରିବା ପାଇଁ କି ଲାଭ କ'ଣ ଆମ ଟୁରିଜିମ୍ ଥାଇକି? ତ ସଫା ସୁନ୍ଦର ରଖିଲେ ସିନା ଆମେ ବି ସୁଟ୍ କରିପାରିବୁ, ବାହାରୁ ବି ଲୋକ ଆସିବେ ଏଠି ସୁଟିଂ କରିବା ପାଇଁ କି। ଆଣ୍ଡ ଦୁନିଆ ବହୁତ ସାରା ପ୍ରୋଭିଜନ୍ସ ହେବ, ଯେମିତି ସନ୍ବର୍ନ ହେଉଛି ଗୋଟେ ବହୁତ ସୁନ୍ଦର ଫେଷ୍ଟିଭାଲ, ବଡ଼ ବଡ଼ ଫେଷ୍ଟିଭାଲ୍ସ ବି ଆମେ ଅର୍ଗାନାଇଜ୍ କରିପାରିବୁ। ବଟ୍ ରିଗାର୍ଡ଼ଲେସ୍ ଅଫ୍ ସରକାର, ଲୋକମାନଙ୍କର ବି ଗୋଟେ ନିଜର ଗୋଟେ ଇନିସିଏଟିଭ୍ ରହିବା ଦରକାର, ଆୱେର୍ନେସ୍ ରହିବା ଦରକାର କି ଆମେ କେଉଁ ପୋଜିସନ୍ରେ ଆସିଗଲୁଣି। କ୍ଲାଇମେଟ୍ କଣ୍ଡିସନ୍ସ ଦେଖିବାକୁ ଗଲେ ବର୍ଷା ଦିନେ ବର୍ଷା ହେଉନି, ଶୀତ ଦିନେ ଠିକ୍ସେ ଶୀତ ହେଉନି, ଗରମ ଦିନେ ବହୁତ ଗରମ ହେଉଛି। ତ ଏଇସବୁ ଫ୍ୟାକ୍ଟର୍ସକୁ ଆଖି ଆଗରେ ରଖିକି ଇଟ୍ ଇଜ୍ ହାଇ ଟାଇମ୍ କି ୱି ଟେକ୍ ଷ୍ଟେପ୍ସ ଆଣ୍ଡ ନିଜ ହାତକୁ ନେବା ଦରକାର ସିଚୁଏସନ୍। ଆଲଙ୍ଗ୍ ୱିଥ୍ ସରକାର ଲୋକମାନଙ୍କୁ ବି ଅନୁରୋଧ, ଆପଣ ଯେଉଁଠିକି ବି ଯାଉଛନ୍ତି ନିଜ ୱେଷ୍ଟେଜ୍ ଆଟ୍ଲିଷ୍ଟ ନିଜ ହାତରେ ରଖନ୍ତୁ, ସୋ ଦ୍ୟାଟ୍ ସେଇ ଲିଟିଲ୍ ଲିଟିଲ୍ କଣ୍ଟ୍ରିବ୍ୟୁସନ୍ ଗୋଟେ ବଡ଼ ଚେଞ୍ଜ ଆଣିପାରିବ। ଆମେ ଯଦି ଦେଖିବା ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିଲେ, ଅନେକ ଜାଗାକୁ ଆପଣ ବାହାରକୁ ଯାଆନ୍ତି ସୁଟିଂ ପାଇଁ, ଭଲ ସ୍ଥାନ ଦେଖିବା ପାଇଁ, ଭଲ ମଧ୍ୟ କେମିତି ଆସିବ, ଭିଜୁଆଲ୍ କ୍ଲାରିଟି ଆସିବ। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାରେ ତ ଅନେକ ବି ଜାଗା ଅଛି, ଆପଣ ଯେମିତି କହୁଛନ୍ତି ବେଳାଭୂମି କଥା, ଏହି ଜାଗାରେ ଇକ୍ୱାଲ୍ ରିଟ୍ରିଟ୍ କରାଗଲା ଯେ କି ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏ ଜାଗାରେ ଇକ୍ୱାଲ୍ ରିଟ୍ରିଟ୍ କଲେ, ମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ କୋଠରୀ ନିର୍ମାଣ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ଜାଗା କଥା ସରକାର ଭୁଲିଗଲେ। ଯଦି ଏ ଜାଗାରେ ଚିନ୍ତା କରିବା, ଏ ଜାଗା ଯଦି ଏତେ ସୁନ୍ଦର ପରିବେଶ ଥାଇ ସରକାର ଆକୁ ପୁନରୁଦ୍ଧାର କରିପାରୁନାହାନ୍ତି, ସରକାର ଏଥିରେ ଉନ୍ନତି ଆଣିପାରୁନାହାନ୍ତି, ତେବେ ସରକାର କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ? ଆପଣ ସରକାରଙ୍କର ପକ୍ଷରୁ ଏ ଜାଗା ନିବେଦନ କ'ଣ ରହିବ, ଏ ଜାଗାରେ ବାସ୍ତବ କେମିତି ଆବଶ୍ୟକ ରହିଛି, କେମିତି ହେବାର ସଜେସନ୍ ଏହା ରହିବ? ଯେମିତି ଫିଲ୍ମ ଲାଇନ୍ରେ କୁହନ୍ତି ପ୍ରି ପ୍ରଡକ୍ସନ୍ ପୋଷ୍ଟ ପ୍ରଡକ୍ସନ୍, ଠିକ୍ ଅଛି, ଯଦି ଆପଣ ଗୋଟେ ପ୍ରଡକ୍ସନ୍ କରିସାରିଲେଣି ତାପରେ ପୋଷ୍ଟ ପ୍ରଡକ୍ସନ୍ ପାଇଁ ଗୋଟେ ଟିମ୍ ରଖନ୍ତୁ। ଗୋଟେ ଜାଗାରେ ଯଦି ଇକୋ ରିଟ୍ରିଟ୍ ଭଳିଆ ଗୋଟେ ସୁନ୍ଦର ଇନିସିଏଟିଭ୍ ଆପଣ ନେଉଛନ୍ତି, ତାକୁ କ୍ଲିନ୍ କରିବା ପାଇଁ କି ବି ଆଉ ଗୋଟେ ଅର୍ଗାନାଇଜେସନ୍ ଗଢ଼ନ୍ତୁ, ନହେଲେ ଏମିତି ୟୁଥ୍ ଫର୍ ସଷ୍ଟେନେବିଲିଟି ଆହୁରି ବହୁତ ସାରା ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କ ସହିତ କୋଲାବରେଟ୍ କରନ୍ତୁ। ୟୁଥ୍ମାନେ ବି କାଫି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଇନିସିଏଟିଭ୍କୁ ଆଗକୁ ନେବା ପାଇଁକି, ତ ଗୋଟେ ଚେଞ୍ଜ ସିଷ୍ଟମ୍ ବିଲ୍ଡଅପ୍ କରିବାକୁ ପଡ଼ିବ ଆମକୁ। ବିଶ୍ୱ ମହାସାଗର ଦିବସରେ ଆପଣ ଏଇ ଯେଉଁ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ସ୍ଥାନ ଗୁଡ଼ିକରେ ଆପଣ କ'ଣ କ'ଣ ସବୁ ସଂଗ୍ରହ କଲେ, କ'ଣ କ'ଣ ପଡ଼ିଥିଲା ଆବର୍ଜନା ଗୁଡ଼ିକ? ମୋଷ୍ଟଲି ପ୍ଲାଷ୍ଟିକ୍ ବଟଲ୍ସ, ମଦ ବୋତଲର ମତଲବ ଏକଦମ ସବୁଆଡ଼େ ମଦ ବୋତଲ ବିଛେଇ ହେଇଯାଇଛି। ପ୍ଲାଷ୍ଟିକ୍ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ମୁଁ କହିବି ବହୁତ ଅଛି। ହଁ, ମେଜର୍ ପ୍ରୋବ୍ଲେମ୍ ରହୁଛି ପିକନିକ୍ସ ଯେତେ ହେଉଛି, ରେଗୁଲେଟେଡ୍ ପିକନିକ୍ର ଆମର ଏଠି ସିଷ୍ଟମ୍ ନାହିଁ, ଯାହାଦ୍ୱାରା କି ଯିଏ ଯେଉଁଠି ଆସିଲା ଯେଉଁଠି ଖାଇଲା ସେଇଠି ଫିଙ୍ଗି ଦେଇକି ପଳେଇଲା। ତା ଛଡ଼ା ବି ଯଦି ଆମର ପଲିସିଜ୍ରେ ଅଣାଯାଇକି ଆପଣ ଯଦି ଯେମିତି ପାନ ଛେପ ପକାଇଲେ, ପ୍ଲାଷ୍ଟିକ୍ ପକାଇଲେ, ଫାଇନ୍ ସିଷ୍ଟମ୍ ଯଦି ଅଣାଯାଏ, ଆଇ ଥିଙ୍କ୍ କୌଣସି ନା କୌଣସି ଜାଗାରେ ଏଇଟା ଟିକେ ରେଗୁଲେଟେଡ୍ ହେଇପାରିବ। ନିଶ୍ଚିତ ଭାବରେ ଆଜ୍ଞା, ଖାଲି ଯେ ପ୍ରଶାସନକୁ ଦୋଷ ଦେବା ଯେ ସମୁଦ୍ର କୂଳ ଗୁଡ଼ିକ ଅସନା ହେଇପଡ଼ୁଛି, ପ୍ଲାଷ୍ଟିକ୍ ହେଇପଡ଼ୁଛି, ପଲ୍ୟୁସନ୍ ହୋଇଗଲାଣି ସମୁଦ୍ର କୂଳ ଗୁଡ଼ିକ ତ ଖାଲି ଯେ ପ୍ରଶାସନକୁ ଦାୟୀ ଦେବା ତା ନୁହେଁ, ନିଜର ଯେ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ବି ତ ଦାୟିତ୍ୱ ରହିଛି ନା, ଏଥିପ୍ରତି ସେମାନଙ୍କର ବି ନିବେଦନ କ'ଣ ରହିବ? ଆଜ୍ଞା, ଆପଣ ପୁରା ଠିକ୍ କଥା କହିଲେ କି ଆମକୁ ବ୍ଲେମ୍ ଗେମ୍ ଖେଳିଲେ କିଛି ହେବନି। ସରକାର, ଆମେ ସରକାରକୁ ବ୍ଲେମ୍ କରିବୁ, ସରକାର ଆମକୁ ବ୍ଲେମ୍ କରିବ କି ପର୍ଯ୍ୟଟକମାନେ ଏମିତି କରୁଛନ୍ତି, ଏଥିରେ ସଲ୍ୟୁସନ୍ ନାହିଁ, ଆମେ ସେଇଠି ରହିଲେ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ କି ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ଆମେ ଯେମିତି ଆଜି ସକାଳୁ ଉଠିଲୁ ଆଉ ଆମେ ଡିସାଇଡ଼୍ କଲୁ କି ନାହିଁ ଆଜି ଆସିକି ଆମେ ଓଡ଼ିଶାରେ 7ଟା ବିଚ୍ ଗୋଟେ ଟାଇମ୍ରେ କ୍ଲିନ୍ କରିବୁ। ଆମେ ଗୋଟେ ଆମର ଯେଉଁ କମ୍ୟୁନିଟି ଅଛି, ଆମେ 6 AM ପଟୁ ଆସିଛୁ, YFS ପଟୁ ଆସିଛନ୍ତି, ଆଣ୍ଡ ଏ ୟୁଥ୍ କମ୍ୟୁନିଟି ମାନେ ଆମେ ଇଏ ଆମର ଇନିସିଏଟିଭ୍ ନେଇକି ଆସିଲୁ। ସେଇ ଟାଇମ୍ରେ ଏବେ ଲୋକମାନଙ୍କୁ ଘରେ ବସିକି ୱେଟ୍ କରିବା କଥା ନୁହେଁ, ଆପଣଙ୍କୁ ଯଦି ନିଜ ପାଇଁ କିଛି କରିବାର ଅଛି, ଆପଣଙ୍କୁ ଯଦି ସୋସାଇଟି ପାଇଁ କିଛି କରିବାର ଅଛି, ଆଉ ଆପଣ ୱେଟ୍ କଲେ ହେବନି କି ୟୁନୋ ସରକାର ଆପଣଙ୍କୁ କିଛି ଦେବ କି ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଆସିବ ସବୁକିଛି। ଆପଣ ଯଦି କରିବାର ଅଛି ଆପଣ ଆଜିଠୁ ନିଜେ ଷ୍ଟାର୍ଟ କରିପାରିବେ। ଆମେ ଆଜି ଓଭରଅଲ୍ ଅଲ୍ ଓଡ଼ିଶା 7ଟା ବିଚ୍ରେ ୟୁଥ୍ମାନେ ଆସିକି ଏଇ ଇନିସିଏଟିଭ୍ରେ ପାର୍ଟ ନେଇଛନ୍ତି। ଆମର ଗୋଟେ ସିମ୍ପଲ୍ ମାନେ ଫଣ୍ଡା ଅଛି କି ଯଦି ଆମେ ମାନେ ନିଜ ଗୋଟେ ଭଲ ଜୀବନ ଆମେ କେମିତି ରହିବା, ଆମେ ଭଲ ଜୀବନ ସେମିତି ରହିପାରିବା ଯେମିତି ଆମେ ଟିକେ ଏକ୍ସରସାଇଜ୍ କରୁଛେ, ଆମେ ଭଲ ବହି ପଢ଼ୁଛେ, ଆମେ ଭଲ ଖାଉଛେ, ନିଜକୁ ଯେମିତି ସୁସ୍ଥ ରଖୁଛେ, ସେମିତି ଆମେ ଆମର ସରାଉଣ୍ଡିଂକୁ ବି ସୁସ୍ଥ ରଖିବାର ଅଛି, ଆମ ପରିବେଶକୁ ସୁସ୍ଥ ରଖିବାର ଅଛି, ଆମର ପରିବେଶକୁ ବି ସୁସ୍ଥ ରଖିବାର ଅଛି। ମାନେ ବିଚ୍ କ୍ଲିନିଂ ହଉ କି କେଉଁ ବି ଆପଣ ଯେଉଁ ବି କଜ୍ରେ ଆପଣଙ୍କୁ ମାନେ ନିଜକୁ ଭଲ ଲାଗୁଛି, ଆପଣ ଯଦି ମାନେ ଗୋଟେ କଜ୍କୁ ଗୋଟେ ବଡ଼ କଜ୍କୁ କଣ୍ଟ୍ରିବ୍ୟୁଟ୍ କରିବେ, ଆପଣ ନିଜକୁ ବି ଗୋଟେ ଭଲ ଲାଗିବ କି ଆପଣଙ୍କୁ ମାନେ ନିଜକୁ ମାନେ ଗୋଟେ ଆତ୍ମହତ୍ୟା ଗୋଟେ ମାନେ ସେଲ୍ଫ ରେସ୍ପେକ୍ଟ ଆସିବ, ଆଉ ଆପଣଙ୍କ ମାନେ ଅଲଗା ଲୋକମାନେ ବି ଆପଣଙ୍କୁ ଦେଖିକି ଇନସ୍ପାୟର୍ ହେବେ କି ହଁ ମୁଁ ବି କିଛି ଗୋଟେ କରେ, ମୁଁ ନିଜ ପାଇଁ ବି କିଛି ଗୋଟେ କରେ, ପ୍ଲସ୍ ମୁଁ ମାନେ ମୋତେ ନିଜଠୁ ବଢ଼ିକି ସୋସାଇଟି ପାଇଁ କି କେଉଁ ଗୋଟେ କଜ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରେ। ସୋ ଆମେ 6 AM ଆମେ ସେଇ ଚେଷ୍ଟା କରୁଛୁ କି କେମିତି ଆମେ ଲୋକମାନଙ୍କୁ ବେଶୀ ଜାଗୃତ କରିବୁ କି ବେଶୀ ଆୱେର୍ କରିବୁ କି ଆପଣ ଫୋନ୍ ଛାଡ଼ନ୍ତୁ,
ଆପଣ ମାନେ ଯେଉଁ ସାଟରଡ଼େ ନାଇଟ୍ରେ ଯାଇକି ପବ୍ରେ ପାର୍ଟି କରିବା ଛାଡ଼ନ୍ତୁ, ଆଉ ଆପଣ ଦିନେ ସକାଳେ ଉଠନ୍ତୁ ଆଉ ନିଜ ପାଇଁ କିଛି ଗୋଟେ କରନ୍ତୁ। ଆଉ ଆପଣ ଯେତେବେଳେ ନିଜ ପାଇଁ କିଛି ଗୋଟେ କରୁଛନ୍ତି ନା, ଆପଣ ଯେଉଁ ଲୋକ ଆପଣଙ୍କୁ ରୋଡ଼୍ରେ ଦେଖୁଛି, ସିଏ ଗୋଟେ ନା ଗୋଟେ ୱେରେ ତା'ର ମେଣ୍ଟାଲିଟି ଚେଞ୍ଜ ହେଉଛି କି ଆଚ୍ଛା ମୁଁ ତାକୁ ଦେଖିଲି ସବୁ ଲୋକ ମୋ ସାଇଡ଼୍ରେ ଯଦି କିଛି କରୁଛନ୍ତି ମୋ ତାକୁ ବି କରିବାକୁ ଇଚ୍ଛା ହେବ। ସୋ ଏମିତି ସ୍ଲୋ ୱେରେ ହିଁ ଗୋଟେ ଚେଞ୍ଜ ଆସିପାରିବ। ଆଣ୍ଡ ଆମେ ଯେତେ ଚେଷ୍ଟା କରୁଛୁ କି ଆମେ ଯେତେ ସାରା ମାନେ ଏମିତି ଇନିସିଏଟିଭ୍ ହେଉଛି ଯେଉଁଥିରେ ଆମେ ସୋସାଇଟିର କିଛି ଭଲ କରିପାରିବୁ। ଆଉ ପୂର୍ବରୁ ଆମେ କୋଭିଡ଼ ଟାଇମ୍ରେ ଫଣ୍ଡ ରେଜର୍ କରୁଥିଲୁ କୋଭିଡ଼ ଭିକ୍ଟିମ୍ମାନଙ୍କ ପାଇଁ ଯାହା ପାଖରେ ଫଣ୍ଡସ୍ ନଥିଲା। ଆମେ ଆଉ ଗୋଟେ ଇନିସିଏଟିଭ୍କୁ ସପୋର୍ଟ କରୁଛୁ ଯେଉଁଠି ସେମାନେ ସ୍ପୋର୍ଟ୍ସ ଏକାଡେମିକ୍ କରିକୁଲମ୍ରେ ଇନକ୍ଲୁଜନ୍ ପାଇଁ ଆମେ ସେଇଠି ଗୋଟେ ଫଣ୍ଡ ରେଜର୍ କରିକି ତାକୁ ସପୋର୍ଟ କରୁଛୁ। ଆଜି ଆମେ ବିଚ୍ କ୍ଲିନ୍ଅପ୍ ସପୋର୍ଟ କରୁଛୁ। ଆମର ଗୋଲ୍ କି ଯେମିତି ଆମେ ୱି ହାଭ୍ ଟୁ କଣ୍ଟ୍ରିବ୍ୟୁଟ୍ ଟୁ ସମଥିଂ ବିଗର୍ ଆଣ୍ଡ ଦ୍ୟାଟ୍ ୱିଲ୍ ହେଲ୍ପ ଅସ୍ ଲିଭ୍ ବେଟର୍ ଆଣ୍ଡ ୱିଲ୍ ଅଲ୍ସୋ ହେଲ୍ପ ପିପୁଲ୍ ଆରାଉଣ୍ଡ ଅସ୍ ଲିଭ୍ ବେଟର୍। ନିଶ୍ଚିତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ଯଦି ଆମେ ଦେଖିବା ପରିବେଶକୁ ଯଦି ସୁସ୍ଥ ରଖିବାକୁ ହେବ, ସମାଜକୁ ଯଦି ସୁସ୍ଥ ରଖିବାକୁ ହେବ, ପରିବେଶ ସୁସ୍ଥ ରଖିବାକୁ ପଡ଼ିବ। ପରିବେଶ ସୁସ୍ଥ ରଖିବା ଯଦି ଆମେ ଏଭଳି ଭାବରେ ଅଳିଆ ଆବର୍ଜନା ପଡ଼ିବା, ଆପଣମାନେ ଆଜି ସଫା ସୁସ୍ଥର କଲେ, ବିଶ୍ୱ ଯେଉଁ ମହାସାଗର ଦିବସ ଉଦ୍ଦେଶ୍ୟରେ ଆପଣ ଏଇ ଯେଉଁ ରାମଚଣ୍ଡୀ ଇକୋ ରିଟ୍ରିଟ୍ ସ୍ଥାନଗୁଡ଼ିକ ସଫା କଲେ, ବାସ୍ତବରେ ଆପଣଙ୍କର ଆଉ ଲକ୍ଷ୍ୟ କ'ଣ ରହିଛି? ଏମିତି ପ୍ଲାଷ୍ଟିକ୍ ମୁକ୍ତ ପାଇଁ କେବଳ ସଫା କରିବା ନା ଲୋକଙ୍କୁ ବି ସଚେତନ କରିବାର ଆବଶ୍ୟକ ରହିଛି? ଲୋକଙ୍କୁ ସଚେତନ କରିବା ଆବଶ୍ୟକ ରହିଛି, କାହିଁକିନା ଯଦି ଆମେ ନିଜକୁ ଆମେ ଫାର୍ଷ୍ଟ ଭାବିବା କି ଆମେ ନିଜେ କେମିତି ସେଇଟା ଆପ୍ଲାଏ କରିପାରିବା। ଏବେ ଆମେ ଧର କୁଆଡ଼େ ବୁଲିବା ପାଇଁ ଯାଉଛୁ, ତ ଆମେ ଗୋଟେ ଫ୍ରୁଟି ପ୍ୟାକେଟ୍ ନେଇଯିବା କି ଲେଜ୍ ନେଇଯିବା କି ବିସ୍କୁଟ୍ ପ୍ୟାକେଟ୍ ନେଇଯାଉଛେ, ତ ସେଥିରେ ଯାହା ଜରି ରହୁଛି ତାକୁ କ'ଣ କରୁଛେ? ସେ ବାଟରେ ଫୋପାଡ଼ି ଦେଉଛେ। କିନ୍ତୁ ସେଇ ଜିନିଷଟା ଯଦି ଆମେ ନିଜ ତରଫରୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଆମେ କୁଆଡ଼େ ବାହାରକୁ ଯାଉଛେ ନିଜ କଟ୍ଲେରୀ ସେଟ୍ ମାନେ ନିଜର ଯାହା ବାସନ କୁସନ ମାନେ ସ୍ମଲ୍ ୱେରେ ତାକୁ ନେଇକି ଯିବା ଉଚିତ। ଯେମିତିକି ଆମେ ଧର ସ୍ମଲ୍ ସ୍ପୁନ୍ଟେ ନେଇପାରିଲେ, ଷ୍ଟିଲ୍ ଷ୍ଟ୍ର ରଖିପାରିଲେ, ତାପରେ ଆମେ ଆଉ ଯାହା ରହିଲା ମାନେ ଚିପ୍ସ ପ୍ୟାକେଟ୍ ଯାହା ବି ରହିଲା ଆମେ ବେଶୀ ଫୋକସ୍ କରିବା କଥା ଲୋକାଲ ଫୁଡ଼୍ ଭାବରେ। ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ପର୍ଯ୍ୟଟନସ୍ଥଳୀଗୁଡ଼ିକ, ସେମାନେ ପ୍ଲାଷ୍ଟିକ୍କୁ ଦୂରେଇ ରଖନ୍ତୁ, କେଉଁଭଳି ଭାବରେ ଅନ୍ୟ ଉପାୟ ଦ୍ୱାରା ହିଁ ବ୍ୟବହାର କରିହେବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ। ହଁ, ମାନେ ଲୋକାଲ ଜିନିଷକୁ ସପୋର୍ଟ କରିବା କଥା, ଧର ଯେଉଁଠି ଫଳ କି ଯାହା ବି ମିଳୁଛି ସେଇଟା ଖାଇପାରିବା ଆମେ କାହିଁକି ପ୍ୟାକେଟ୍। ନିଶ୍ଚିତ ଭାବେ ଆଜ୍ଞା, ଇଏ ଥିଲା ବାସ୍ତବରେ ପ୍ରତିକ୍ରିୟା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନଙ୍କର ଥିଲା ପ୍ରତିକ୍ରିୟା। ରାହୁଲ ବାବୁ, ପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସମ୍ବର୍ଦ୍ଧନାରେ ମନ୍ କି ବାତ୍ରେ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆମେ ଆଜି ମଧ୍ୟ ଆପଣଙ୍କୁ ସେଇ ଧନ୍ୟବାଦ ଜଣାଉଛୁ, କାରଣ କାହିଁକିନା ଆପଣ ଦୀର୍ଘ ଦିନର ପ୍ରୟାସ, ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇଲେ କି ଆପଣ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ବାସ୍ତବରେ ଏବେ ଆଜି ଯେହେତୁ ବିଶ୍ୱ ମହାସାଗର ଦିବସ, ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣ କେତେ ସଫା କାର୍ଯ୍ୟ କଲେ? ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ଆଜି ବିଶ୍ୱ ମହାସାଗର ଦିବସରେ ଆଜି ମୁଁ ଆସିଛି ଏଇ ଜାଗାକୁ କ୍ଲିନ୍ଅପ୍ କରିବା ପାଇଁ। ଯେମିତିକି କହିରଖିବି, ଆମେ ସମସ୍ତେ ଏଇ ଜିନିଷଟା ନିହାତି ଭାବରେ କରିବା ଆବଶ୍ୟକ, କାହିଁକିନା ଏ ଖାଲି ଆଜି ନୁହେଁ ଯେ ଆଜି ହେଉଛି ଓସେନ୍ ଡେ, ଖାଲି ଓସେନ୍ ଡେ ପାଇଁ ଆମେ କରିବା ତା ଠିକ୍ ନୁହେଁ। ଆମେ ସବୁବେଳେ ଏଇ ଜିନିଷଟାକୁ ଚେଞ୍ଜ କରିବା ଚେଷ୍ଟା କରୁଛେ, ଯେ ଖାଲି ଆମେ ଯିବା ଭୁବନେଶ୍ୱରରୁ, ଦୀର୍ଘ ଭୁବନେଶ୍ୱରରୁ 40 କିଲୋମିଟର କି 50 କିଲୋମିଟର ଦୂରରୁ ଆସିକି ଆମେ ଆଜି ଏଠି କାମ କରୁଛେ, କିନ୍ତୁ ଭୁବନେଶ୍ୱରରୁ ଆସିକି ଏଠି କାମ କରିବା କିଛି ଆବଶ୍ୟକ ଦରକାର ନାହିଁ। ଆପଣମାନେ ସେଇ ଭୁବନେଶ୍ୱରରେ ଯଦି ଚେଷ୍ଟା କରିବେ ସେଇ ଜରିଟାକୁ ବାହାରେ ନ ଫୋପାଡ଼ିକି ତାକୁ ଡଷ୍ଟବିନ୍ରେ ରଖିବେ, ଗୋଟେ ଜାଗାରେ ରଖିବେ, ଗୋଟେ ଜାଗାରେ ଡମ୍ପିଂ କରିବେ, ତାହେଲେ ସେ ବାହାରେ ନଦୀରେ ପଡ଼ିବନି କି ନଦୀରେ ଆସି ସମୁଦ୍ରରେ ଲାଗିବନି କି ମେରା ନିର୍ମାଣ ମରିବେନି। ତ ଏଇ ଜିନିଷକୁ ଆମକୁ କରିବା ପାଇଁ ନିହାତି ଭାବରେ ପଡ଼ିବ। ଯାହା ଆଜି ବହୁତ ଖୁସି ଲାଗିଲା ଯେ ଆଦିତ୍ୟ ସାର୍ ମୋତେ ଡାକିଥିଲେ ଆସିବା ପାଇଁ, ବହୁତ ଖୁସି ଲାଗିଲା ମୁଁ ଆସିଛି। ଏ ଜାଗାରେ ଆମେ ବି କ୍ଲିନ୍ଅପ୍ କଲୁ, ଏ ଜାଗାରେ ଇକୋ ରିଟ୍ରିଟ୍ ପୂର୍ବରୁ ଥିଲା, ଯାହା କିଛି କ୍ଲିନ୍ଅପ୍ ହେଇଥିଲା। କିନ୍ତୁ ରାହୁଲ ବାବୁ, ସରକାରଙ୍କୁ ନିବେଦନ ହେବ, ରାଜ୍ୟ ସରକାର ତ ଚିନ୍ତା ନାହିଁ, ବିକାଶ କଥା କହୁଛନ୍ତି, ଭୂମିର ବିକାଶ ହେଉନାହିଁ ଏବଂ ସମୁଦ୍ର କୂଳରେ ବିକାଶ ହେଉନାହିଁ, ସରକାର ତମେ କରୁଛନ୍ତି କ'ଣ? ନା ଆଜି ଅନ୍ତତଃ ଆମେ ଗୋଟେ ଦିନ ଆଶା କରିଥିଲେ ପ୍ରଶାସନ ପକ୍ଷରୁ ଏଗୁଡ଼ାକ ସ୍ୱଚ୍ଛତା କରାଯିବାର ଥିଲା, କିନ୍ତୁ ଏହା କରାଗଲା ନାହିଁ, ରାଜ୍ୟ ସରକାରଙ୍କୁ ନିବେଦନ କ'ଣ ରହିବ? ନିଶ୍ଚିତ ଭାବରେ ସରକାରଙ୍କୁ ନିବେଦନ ଏତିକି ରହିବ କି ଆମେ ଯେଉଁ ଜିନିଷଟା କରୁଛୁ, ଆମେ ମାନେ କେମିତି ଆୱାର ହେବେ, ସବୁ ଲୋକ ଆୱାର ହେବେ ସେ ଜିନିଷ ଉପରେ ସଚେତନ ହେବାର ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ଆଜ୍ଞା, ସୁସ୍ଥ ଭାବରେ ମଣିଷକୁ ଗଢ଼ି ତୋଳିବା ପାଇଁ ଗୋଟିଏ ଯୋଗ ବି ଗୋଟିଏ ନିତାନ୍ତ ଆବଶ୍ୟକ ହୋଇଥାଏ। ଆଜି ବିଶ୍ୱ ମହାସାଗର ଦିବସରେ ଆମେ ମଧ୍ୟ ଦେଖିଲୁ ଆପଣ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିଖାଉଥାନ୍ତି, ପରବର୍ତ୍ତୀ ସମୟରେ କ୍ଲିନେସ୍ କାର୍ଯ୍ୟକ୍ରମ କରାଗଲା, ଯୋଗଟା କେତେ ମଣିଷ ସୁସ୍ଥତା ଉପରେ କେତେ ଆବଶ୍ୟକ ଥାଏ? ପ୍ରଥମତଃ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ବିନା କୌଣସି ନିମନ୍ତ୍ରଣରେ ଏତେ ଶୀଘ୍ର ଆସିକି ପହଞ୍ଚିଛନ୍ତି ଏବଂ ଆମମାନଙ୍କର ସବୁ ଏଇ ଯେଉଁ ସୋସିଆଲ୍ ୱାର୍କ କଭର୍ କଲେ। ସକାଳୁ ଆମେ ଉଠିଥାଉ ଯୋଗ କରିବା ପାଇଁ, ସକାଳୁ ଉଠୁ ଉଠୁ ଆମେ ଦେଖୁ କ'ଣ ନା କୁଡ଼ କୁଡ଼ କଚରା, ସେ କଚରାକୁ ଯେଉଁ କଚରା କି ଦୀର୍ଘ ଦିନ ଧରି ପଡ଼ି ବି ରହୁଛି, ଆମେ ସ୍ୱଚ୍ଛ ଭାରତର ସ୍ଲୋଗାନ୍ କରୁଛେ କିନ୍ତୁ ବାସ୍ତବିକ ସିଏ ଏବେ ପର୍ଯ୍ୟନ୍ତ ବି ସାକାର ହୋଇପାରିନି। ଯଦି ଛୋଟ ଜିନିଷ ଗୋଟେ ଆମେ ଇନିସିଏଟିଭ୍ ନେଇପାରିବା, ପ୍ରଶାସନକୁ ମୋର ଅନୁରୋଧ ଯେ ପ୍ରତ୍ୟେକ ପ୍ୟାକେଟ୍ ପଛରେ ଆମର ଏମିତିଆ ଗୋଟେ ଲୋଗୋ ଆମେ ନିଶ୍ଚିତ ଦେଖୁଥିବା ଯେ ଡଷ୍ଟବିନ୍ରେ ପକାଯାଉ,
एवं आ सहित जदि ये पैकेट टी बायोडिग्रेडेबल होता हूँ तो आमको एत गुड़े कचरा कूड़ कूड़ कचरा गोटे पड़ न था जोगर महत्व निश्चित रही जोगर महत्व सकाश आम यही सब संस्थापति निजक आनी पार आमको आसवाक भल लगे सका गोटे लोक न उठिले सब कम के तो अफिस् जीव दसटा से कमी ये सब कम कर तेणु श्री सेम क्लब को मुझे बहुत धन्यवाद जनईबी और अर्गस न्यूज को मुझे धन्यवाद जनईबी बाबू आप देखुले पूरा तमाम चित्र आम देखुले ये हूँ रामचंडी अर्थात चंद्रभागार इको रिट्रीट स्थान आप देखुते जो कलेज छात्र छात्री मान थे अनुष्ठान गुड़िक स्वेच्छासेवी अनुष्ठान गुड़िक एत सारा जो प्लास्टिक जरी संग्रह कर जो समुद्र बेलाभूमि जो गुड़ाक दुर्गंधमय परिवेश सृष्टि करता है क्योंकि ना क्योंकि किभरी सुस्थता फेरे आने सरकार को समस्त नवेदन करते सरकार एप्रति दृष्टि देवार आवश्यक रही छात्र छात्री अनेक जो अनुष्ठान मान स्वेच्छासेवी अनुष्ठान निवेदन करते पुरी रु वीडियो जर्नलिस्ट दीपकों सह कालुचरण साहू अर्गस न्यूज़।